ମାଙ୍କ ପୀଠ ଯେତିକି ପ୍ରାଚୀନ, ମାଙ୍କ ଆବିର୍ଭାବ ସେତିକି ବିଚିତ୍ରମୟ। ବ୍ରହ୍ମଗିରି ମାତଲାପୁର ଗ୍ରାମର ମା ହିଙ୍ଗୁଳା ସ୍ୱୟଂ ଅଗ୍ନି ସ୍ୱରୂପା। ମା ହେଉଛନ୍ତି ଶ୍ରୀମନ୍ଦିର ରୋଷଘରର ଠାକୁରାଣୀ। ନୀଳ ଆକାଶରେ ହଠାତ୍ ଢାଙ୍କି ହୋଇଯାଇଥିଲା କଳା ବାଦଲ। ନିଆଁର ପିଣ୍ଡୁଳା ଆକାଶରୁ ଭୂପୃଷ୍ଠକୁ ଖସି ଆସିଥିଲା। ଚାହୁଁ ଚାହୁଁ ଆକାଶ ଆଲୋକରେ ଆଲୋକିତ ହୋଇ ପଡ଼ିଥିଲା। ଠିକ୍ ଏହି ସମୟରେ ଗ୍ରାମରେ ଚାଲିଥିଲା ନାମଯଜ୍ଞ। ଝାଞ୍ଜ, ମୃଦଙ୍ଗ ଓ ହରିନାମରେ ଗାଁ ଦାଣ୍ଡ ଫାଟି ପଡୁଥାଏ। ଗ୍ରାମର ଶତାୟୁ ବୃଦ୍ଧ କୃପାସିନ୍ଧୁ ସାହୁଙ୍କ ଶରୀରରେ ଲୀନ ହୋଇଯାଇଥିଲା ଆକାଶରୁ ଖସିଥିବା ଆଲୋକ ପିଣ୍ଡୁଳା। 1934 ମସିହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ମଙ୍ଗଳବାର ଦିନ ଘଟିଥିଲା ଏଭଳି କିଛି ଅଲୌକିକ ଘଟଣା। ଏଭଳି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଥିଲେ ବ୍ରହ୍ମଗିରି ବ୍ଲକ ମାତଲାପୁର ଗ୍ରାମବାସୀ। ଅଲୌକିକ ଦୃଶ୍ୟ ଦେଖି ଭୟଭୀତ ହୋଇଯାଇଥିଲେ ଗ୍ରାମବାସୀ। ଗାଁ ନିକଟ କର୍ମୀପୁର ଚାଉଳିଆଗଞ୍ଜ ଚିଲିକା ମଧ୍ୟରେ ଗୋଟିଏ ମୁଗୁନି ଶିଳା ରହିଥିବା ଗ୍ରାମରେ ଶୂନ୍ୟବାଣୀ ହୋଇଥିଲା। ସେହି ଶିଳାରେ ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କ ଆବିର୍ଭାବ ହୋଇଥିଲା। ଗ୍ରାମବାସୀ ପହଞ୍ଚି ଚିଲିକାର ଅକାତକାତ ପାଣିରୁ ଶିଳାକୁ ଉଦ୍ଧାର କରିଥିଲେ। ଶିଳାରେ ଶଙ୍ଖଚକ୍ର ଚିହ୍ନ ସହ ମଧ୍ୟଭାବରେ ଓଁ ଛବି ଦେଖିବାକୁ ମିଳିଥିଲା। ସେହି ଦିନଠାରୁ ଉଦ୍ଧାର ହୋଇଥିବା ଶିଳାକୁ ଅକ୍ଷୁଣ୍ଣ ଭାବେ ପୂଜାର୍ଚ୍ଚନା କରି ଆସୁଛନ୍ତି ମାତଲାପୁର ଗ୍ରାମବାସୀ। ଚିଲିକାରୁ ପ୍ରାପ୍ତ ହେଇଥିବା ସତ୍ୟ ଯୁଗର ଶିଳା, ସେ ଶିଳା ଅପରିବର୍ତ୍ତିତ ରହିଛନ୍ତି। ସେ ଶିଳା ଥିଲେ, ଅଛନ୍ତି, ରହିବେ। ମାର ଆଜ୍ଞା ଅଛନ୍ତି। ସେ ଶିଳାକୁ କେହି କେବେ କୌଣସି ପରିସ୍ଥିତିରେ ପରିବର୍ତ୍ତନ କରିପାରିବେ ନାହିଁ। ସ୍ୱୟଂ ବ୍ରହ୍ମଶିଳା, ଯିଏ ହେଉଛନ୍ତି ପରମା ବୈଷ୍ଣବୀ, ସେ ପୁଣି ହେଙ୍ଗୁଳାକୁ ଆପଣ ଚିନ୍ତା କରନ୍ତୁ, ଯିଏ ଅରୁଆ ଖାଆନ୍ତି, ଯିଏ ନିରାମିଷ ଖାଆନ୍ତି, ଯିଏ ବ୍ରତ ଉପବାସ ପାଳନ କରନ୍ତି। ଏବଂ ଆପଣ ଦେଖିବେ, ଇଏ ଚୈତ୍ର ମାସ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ ହେଙ୍ଗୁଳା ଯଜ୍ଞ ଏଠି ହୁଅନ୍ତି, ଆପଣ ବିଶ୍ୱାସ କରିପାରିବେନି, ଆଖି ପାଇବନି ଭକ୍ତମାନଙ୍କୁ। ଏଠି ସ୍ୱେଚ୍ଛାସେବୀମାନେ, ଗ୍ରାମବାସୀମାନେ ଯେଉଁ ଭଳିଆ ତାଙ୍କୁ କଡ଼ନ କରି ମାଆଙ୍କୁ ଦର୍ଶନ କରାନ୍ତି ଏବଂ ଯଜ୍ଞ ଚାଲିଥାନ୍ତି। ପ୍ରକୃତରେ ସାଇଜାତ ପୂର୍ଣ୍ଣମୀ ଦିନ ଯେତେବେଳେ ମାଆଙ୍କର ଚଳନ୍ତି ପ୍ରତିମା ଗାଁ ଭିତରେ ବୁଲନ୍ତି, ଲୋକ ସଂସ୍କୃତି, ଲୋକ କଳାକୁ ମାତଲାପୁର ବଞ୍ଚେଇକି ରଖିଛି। ଆସିଲ ମାତଲାପୁରକୁ, ତୁମେ ପ୍ରତୀକାତ୍ମକ ଭାବେ କେଉଁଠି ପୂଜା ହେବ ମାଆଙ୍କୁ ପ୍ରଶ୍ନ କଲା ପରେ ସେ ସେଇଠି କହିଥିଲେ ଯେ ସତ୍ୟ ଯୁଗରୁ ମୋର ଶିଳା, ଯେତେବେଳେ ମହାଦେବ ଭ୍ରମଣ କରୁଥିଲେ, ଭାରତ ଭ୍ରମଣ କରୁଥିଲେ, ପତି ତାଙ୍କର ପତ୍ନୀ ଦେବୀଙ୍କର ସତୀଙ୍କର ଶବକୁ ଧରି ଭ୍ରମଣ କରୁଥିଲେ ସାରା ଭାରତ, ଚିଲିକା ଉପରେ ଦେଇକି ଯିବା ସମୟରେ ମୋର ସତୀଙ୍କ ଶରୀରର କିଛି ଅଂଶ ଚିଲିକା ଜଳ ମଧ୍ୟରେ ପଡ଼ିକି ରହିଅଛି। ବିଶ୍ୱାସ ରହିଛି, ମା ହିଙ୍ଗୁଳା ବ୍ରହ୍ମଗିରିକୁ ସୁରକ୍ଷା ଦେବା ସହ ସାରା ବିଶ୍ୱକୁ ଆଦି ଦୈବିକ, ଆଦି ଭୌତିକ ଓ ଆଧ୍ୟାତ୍ମିକ ବିପଦରୁ ରକ୍ଷା